हेलो हाय गुड मॉर्निंग टू ऑल। ମୁଁ ଆଶା କରେ ଆପଣ ସମସ୍ତେ ଭଲରେ ଥିବେ, ପଜିଟିଭ୍ ଥିବେ। ଗାଧେଇ ସବୁ କାମ ସରିଲାଣି। ବର୍ତ୍ତମାନ ମୁଁ ଟିକେ ଡ୍ରାଏ ଫ୍ରୁଟ୍ସ ଖାଇଦେବି। ବସିକି ଖାଇଦେଇକି ତାପରେ ଯିବି ଆଦିତ୍ୟକୁ ଉଠେଇଦେବି। ଉଠେଇକି ତା କାମ ସାରିଦେବି। ସାରିକି ମୁଁ ରୋଷେଇବାସ କରିବି। ଆଦିତ୍ୟ ଉଠିବାକୁ ଟିକେ ଟାଇମ୍ ଲଗେ, କାହିଁକିନା ଉଠେଇକି ତାକୁ ନେଇଯାଉଛି। ତାକୁ ବ୍ରସ୍ କରେଇବି, ବ୍ରସ୍ କରେଇକି ସବୁ କାମ ସାରିଦେବି। ବର୍ତ୍ତମାନ ଆଜି ଗୋଟେ ସ୍ପେଶାଲ୍ ରେସିପି ବନେଇବି। ସ୍ପେଶାଲ୍ ରେସିପି ମାସରୁମ୍ଟାକୁ ବର୍ତ୍ତମାନ ମୁଁ କାଟିଦେଲି। କାଟିକି ତାକୁ ମୁଁ ଭଲସେ ଆଗେ ପାଣିରେ ଧୋଇଦେଲି। ତାପରେ ମୁଁ ପାଣିକି ଗରମ କରିବି। ଗରମ କରିକି ସେ ଗରମ ପାଣିରେ ହଳଦୀ ପକାଇକି ସେ ମାସରୁମ୍କୁ ଭେଦେଇକି ରଖିଦେବି। ଭେଦେଇକି ମୁଁ ଅଧଘଣ୍ଟେ ରଖିଦେବି। ରଖି ସାରିଲା ପରେ ତାପରେ ମୁଁ ମାସରୁମ୍କୁ ଛାଙ୍କିକି ରଖିଦେବି। ମାସରୁମ୍କୁ ଛାଙ୍କିକି ରଖିକି ତାପରେ ମାସରୁମ୍କୁ ଭାଜିବା। ଅଧଘଣ୍ଟେ ପରେ ମୁଁ ତାକୁ ବର୍ତ୍ତମାନ ଛାଙ୍କି ଦେଉଥିଲି। ଛାଙ୍କି ଦେଇକି ଭାଜିବା। ମାସରୁମ୍ଟା ଖାଇବାକୁ ବହୁତ ହି ଟେଷ୍ଟ ଲାଗେ। ଅଲ୍ ଟାଇମ୍ ଫେଭରେଟ୍ ମୋର ବି, ତାଙ୍କର ବି, ଆଉ ପୁଅର ବି। ତ ତାକୁ ମାସରୁମ୍ ଭାଜିଲା ବେଳେ ବହୁତ ସାରା ପାଣି ବାହାରିଥାଏ। ତ ଆମେ କ'ଣ କରିବା ନା ମାସରୁମ୍କୁ ଇଏ କରିବା, ତାକୁ ପାଣିଟାକୁ ବାହାର କରିଦେବା। ବାହାର କରିସାରିଲା ପରେ ତାପରେ ଆମେ ଲୁଣ ହଳଦୀ ଦେଇକି ତାକୁ ଭାଜିଦେଲେ ବାହାର କରିଦେବା। ବାହାର କରିକି ଆମେ ରଖିଦେବା। ପାଣିଟା ଆପଣ ସୁପ୍ରେ ବି ୟୁଜ୍ କରିପାରିବେ, ତରକାରୀରେ ବି ୟୁଜ୍ କରିପାରିବେ। ଏଥିରେ ଭାଜିଦେଲେ ବି ଟିକେ ହାଇ ଫ୍ଲେମ୍ କରିକି ତ ସେ ବି ସେଥିରେ ସୋକ୍ କରିନେବ, କିନ୍ତୁ ଟିକେ ଟାଇମ୍ ଟେକିଂ। ତ ମାସରୁମ୍ ଏମିତି ପାଣିଟା ବାହାର କରିଦେଇକି ଜଲ୍ଦି ହେଇଯିବ। ମୁଁ ଭାଜିଦେବି। ଭାଜି ସାରିଲା ପରେ ଏ ପାଣିଟାକୁ ମୁଁ ରଖିଦେବି, ପରେ ତରକାରୀରେ ୟୁଜ୍ କରିବି। ଦେନ୍ ମୁଁ କ'ଣ କରିବି ନା ବାକି ଆମର ଆଇଟମ୍ ଯାହା ସବୁ ଅଛି ତାକୁ ବି କରିଦେବି। ତ ସେ ଯେଉଁ ଆଦିତ୍ୟ ଆସିକି ମାଗୁଛି ଯେ ମୋତେ ମାସରୁମ୍ ଦିଅ ଖାଇବା ପାଇଁ, ତ ସେ ତାକୁ ଗୋଟେ ମାସରୁମ୍ ଦେଉଥିଲେ, ସେ ଖାଉଥିଲେ। ଦେନ୍ ଆପଣ କ'ଣ କରିବେ, ମସଲା ପ୍ରସ୍ତୁତ କରିନେବା। ମସଲା ପାଇଁ ମୁଁ ଏଠି କାଜୁ, ଅଳେଇଚ, ଡାଲଚିନି, ଗୁଜୁରାତି, ଅଦା ଆଉ ଟମାଟୋ ଏସବୁ ନେଇଯାଇଛି। ଆଦିତ୍ୟ ଆସିଥିଲା ମୋତେ ହେଲ୍ପ କରିବା ପାଇଁ। ସେ କହୁଛି ମୁଁ ପକାଇବି। ବର୍ତ୍ତମାନ ମୁଁ କହିଲି ହଉ ଚାଲ ପକାଅ। ଦେନ୍ ଆମେ କ'ଣ କରିବା, ପିଲାଙ୍କୁ ସବୁବେଳେ କାମରେ ଇନଭଲ୍ଭ କରିବା ଦରକାର। ଇନଭଲ୍ଭ କଲେ ସେମାନେ କ'ଣ ହେବେ ନା ଟିକେ ବିଜି ରହିବେ। ମୁଁ ଯଦି ତାକୁ ଏବେ ବିଦା କରିଦେଇଥାନ୍ତି ତାହେଲେ ସେ ପଳେଇ ଯାଇଥାନ୍ତା, କି ମୋବାଇଲ୍ ଧରି ଦେଇଥିଲେ ସେ ବସିଥାନ୍ତା। ଯାହା ହଉ, ଏଇଟା ଗୋଟେ ପୋଟଳର ରେସିପି। ମୁଁ ଏ ରେସିପିଟା ଆଗରୁ ଅପଲୋଡ଼ କରିଛି ମୋ ଚ୍ୟାନେଲ୍। ଏଇଟା ମୁଁ କେମିତି କାଟିଛି ତ ଆପଣ ସେଟା ଦେଖି ନେଇପାରିବେ। ତା ଭିତରେ ମୁଁ ଜୁସ୍ ବନେଇକି ପିଇଦେଲି। ଆଦିତ୍ୟକୁ ଆଗେ ପିଇଦେଲି, ତା ବାବାଙ୍କ ପାଇଁ ମୁଁ ରଖିଦେଇ ମୁଁ ପିଇଦେଲି। ତା ଭିତରେ ମୋର ଭଜା ବି ହେଇଯାଇଥିଲା। ତ ମସଲାକୁ ମୁଁ ପେଷ୍ଟ ବନେଇଦେଲି। ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବେ। ମୁଁ ଆଳୁକୁ ଏଠି ସିଝେଇକି କ'ଣ କରୁଛି ନା ଭାଜି ଦେଉଛି ଟିକେ। ତ ଆପଣ ଚାହିଁଲେ ସେମିତି କଞ୍ଚା ଆଳୁକୁ ବି ଫ୍ରାଏ କରିପାରିବେ। ଆଳୁ ଭାଜିଲା ବେଳେ ସବୁବେଳେ କ'ଣ କରିବେ ନା ଟିକେ ହିଙ୍ଗ ଦେଇଦେବେ। ହିଙ୍ଗ ଦେଲା ମାନେ ଆଳୁର ଟେଷ୍ଟଟା ଏନହେନ୍ସ ହୁଏ, ତ ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ତାପରେ ମୁଁ ହିଙ୍ଗ ଦେଉଛି। ହିଙ୍ଗ ଦେଇକି ଆଉ ଟିକେ ହିଙ୍ଗ ଦେଇଥିଲି। ତ ହିଙ୍ଗ ଦେଲେ ଟେଷ୍ଟ, ଯେହେତୁ ଆମେ ବିନା ପିଆଜ ରସୁଣ ଖାଉଛୁ, ହିଙ୍ଗ ଦେଲେ ହିଙ୍ଗରେ ଫ୍ଲେଭର୍ ପାଇଁ ତରକାରୀଟା ବହୁତ ଭଲ ଲାଗେ। ଆଉ କ'ଣ ହୁଏ ନା ଡାଇଜେଷ୍ଟ ଭଲ ହୁଏ। ତ ମୋର ଟିକେ ଲଙ୍କାଗୁଣ୍ଡ ପକାଇଛି କଲର୍ ପାଇଁ, ଏଇଟା ରାଗ ପାଇଁନି। ଆଦିତ୍ୟ ଖାଉଛି ବୋଲି ମୁଁ ବିଲକୁଲ ବି ଲଙ୍କା ୟୁଜ୍ କରେନି। ଦେନ୍ ଭାଜିକି ରଖିଥିବା ଆଳୁ ଆଉ ମାସରୁମ୍କୁ ପକାଇଦେବି। ଦେନ୍ ତାକୁ ଟିକେ ଭାଜି ଦେଇକି ମୁଁ ପାଣି ଦେଇଦେବି। ଯେଉଁ ମାସରୁମ୍ ପାଣିଟା ରଖିଥିଲି ତାକୁ ବି ଦେଇଦେବି। ଗ୍ରାଇଣ୍ଡର ବାଟି ସେଥିରେ ବି ଟିକେ ପାଣି ଦେଇ ତାକୁ ଦେଇଦେଲି। ମୋ ତରକାରୀ ରେଡ଼ି ହେଇଗଲା। ଲାଷ୍ଟକୁ ମୁଁ ଧନିଆ ପତ୍ର, 2ଟା କଞ୍ଚା ଲଙ୍କା ଜଷ୍ଟ ଫ୍ଲେଭର୍ ପାଇଁ ମୁଁ କାଟିକି ବି ଦେଇଦେଉଛି। ତରକାରୀ ରେଡ଼ି। ବର୍ତ୍ତମାନ ଆମେ ଖାଇବା ପାଇଁ ବାଢ଼ିବୁ। ଆମର ଖାଇବାରେ ପ୍ରତ୍ୟେକ ଦିନ ଦହି, କାକୁଡ଼ି ଏଇଟା ଥାଏ। କାହିଁକିନା ଦହି ଖାଇଲେ ଆମର ଆଣ୍ଟିଅକ୍ସିଡେଣ୍ଟ ଅଛି ଦହିରେ। ଆମର ଡାଇଜେଷ୍ଟ ପାଇଁ, ଦେହ ପାଇଁ ବହୁତ ହି ଭଲ। ଆପଣ ଯଦି ପାରିବେ ଖାଇବାରେ ନିଶ୍ଚୟ ସବୁଦିନ ଦହି ଆଡ଼୍ କରିବେ, ତାହେଲେ ଆପଣଙ୍କର ଖାଇବା ଡାଇଜେଷ୍ଟ କିଛି ଅସୁବିଧା ହେବନି। ଆପଣ ଖାଇବା ବି ଭଲ ଡାଇଜେଷ୍ଟ ହେବ। ବାସ୍ ଆମେ ସମସ୍ତେ ଖାଉଛୁ।